ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ। ଆପଣଙ୍କ ଉନ୍ନତି ହିଁ ମୋର ଲକ୍ଷ୍ୟ। ଆପଣମାନେ ଖୁସି ତ ମୁଁ ବି ଖୁସି ବୋଲି ଶେରଗଡ଼ ଓ ପାଟପୁରରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ଉଦ୍ବୋଧନରେ କାଳିଆ ଯୋଜନା ସମଗ୍ର ଦେଶକୁ ବାଟ ଦେଖାଇଛି ବୋଲି କହିବା ସହ ଏହି ଯୋଜନାରେ କ୍ଷୁଦ୍ର ଭାଗ ଓ ନାମମାତ୍ର ଚାଷୀ ଏପରିକି ଜମି ନଥିବା ଚାଷୀ ସାଙ୍ଗକୁ କୃଷି ଶ୍ରମିକମାନେ ମଧ୍ୟ ଉପକୃତ ହୋଇଛନ୍ତି। ଆହୁରି 10 ଲକ୍ଷ ଚାଷୀ ପରିବାରଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶେରଗଡ଼ଠାରେ 172 କୋଟି ଟଙ୍କାର ହରଭଙ୍ଗୀ ଜଳସେଚନ ପ୍ରକଳ୍ପର ଉନ୍ନତିକରଣ ଓ ସମ୍ପ୍ରସାରଣ, ହିଞ୍ଜିଳି ବ୍ଲକର କରମଙ୍ଗା ନାଳ ରାସ୍ତାର ଉନ୍ନତିକରଣ, ବ୍ରାହ୍ମଣ ସାଇ ବୋଲସର ରାସ୍ତାରେ ବାଘୁଆ ନଦୀ ଉପରେ ସେତୁ, ବିଭିନ୍ନ ଗ୍ରାମକୁ ପାନୀୟ ଜଳ ପ୍ରକଳ୍ପ ନିମନ୍ତେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉତ୍ସାହିତ ଅଛି, ମୁଁ ଅଛି, ଲୋକମାନେ ଅଛନ୍ତି, ସମସ୍ତେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ କାର୍ଯ୍ୟଧାରା ଅଛି, ବିକାଶ ଧାରା, ସେ ଯାହା ଦେଖିକି ଲୋକ ଆହୁରି ଉତ୍ସାହିତ ଅଛନ୍ତି ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାନାଖେମ୍ପି ଆସିଥିଲେ। ଯେଉଁ ଦୀର୍ଘ ଦିନ ଧରି ଯେଉଁ ପାଣି ସମସ୍ୟା ଥିଲା ସାନାଖେମ୍ପିରେ, ଆଜି ସେଇଟା ପୂରଣ ହେଲା। ମାଣିପୁର ଚାର ଛକ ରାସ୍ତା ଯେଉଁ ଧାରାକୁଟରେ ବହୁତ ଦିନ ଯେଉଁ ଲୋକ ଦାବି କରିଥିଲେ ସେଇଟା ହେଲା। ଆଉ +3 କଲେଜ ଆମର ମାନେ ସାନାଖେମ୍ପି ନିର୍ବାଚନ ମଣ୍ଡଳୀ ନଥିଲା, ଲୋକ ବାହାର ପିଲାମାନେ ବାହାର ଯାଉଥିଲେ ମାନେ ପାଠ ପଢ଼ିବା ପାଇଁ, ସେଇଟା ଆଜି ହେଲା। ଆଉ ଲୋକ ବହୁତ ଉତ୍ସାହିତ ଥିଲେ, ମାନେ ମୁଖ୍ୟମନ୍ତ୍ରୀ ଆସିଥିଲେ। ଯେଉଁ ପାଠପୁର ପାଖରେ ଆମର ଯେଉଁ ଆଜି ସଭା ଥିଲା, ସରକାରଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ଏଥିରେ ପିଇବା ପାଣି, ରାସ୍ତା, କଲେଜ ପ୍ରାୟ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଉଦ୍ଘାଟନ କଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତା ସହିତ କେତେ ଗୁଡ଼ିଏ ପ୍ରୋଜେକ୍ଟର ଶିଳାନ୍ୟାସ ହେଲା। ଲୋକଙ୍କର ଆଜି ମୁଖ୍ୟତଃ ହେଉଛି ଯେ ଲୋକମାନେ ଆଜି ଦେଖାଗଲା ଯେ ବହୁ ଲୋକ, ପ୍ରାୟ 50,000 ଅଧିକ ଲୋକ ଆଜି ଏହି ସମାଗମରେ ଯୋଗ ଦେଇଛନ୍ତି। ଲୋକଙ୍କର ଶ୍ରଦ୍ଧା ସମ୍ମାନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି। ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ପିଇବା ପାଣି, ରାସ୍ତା, ଘାଟ, ଶିକ୍ଷା ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଏହା ଉପରେ ଲୋକଙ୍କର ଆସ୍ଥା ବଢ଼ିଛି। ବିଶେଷ କରି ମାଆମାନେ ଯେଉଁ 70 ଲକ୍ଷ ମହିଳାଙ୍କୁ ମିଶନ ଶକ୍ତିରେ ସଂଯୋଗ କରାଯାଇଛି, ତା ସହିତ ସେମାନଙ୍କୁ ବିଭିନ୍ନ ବ୍ୟବସାୟ କରିବା ପାଇଁ ଦିଆହେଉଛି, ପଇସା ଛାଡ଼ ଦିଆହେଉଛି, ଏବଂ କାଳିଆ ଯୋଜନା ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଯୋଜନା, ଯେଉଁଟାକି ଜାତିସଂଘ ମଧ୍ୟ ପ୍ରଶଂସା କରିଛି ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ କାଳିଆ ଯୋଜନା ମାଧ୍ୟମରେ ଋଣ ପଇସା ଦେବା, 5,000 ଟଙ୍କା ଦେବା, 25,000 ଟଙ୍କା ଦେବା, ତା ସହିତ ତାଙ୍କ ପୁଅ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସ୍କଲାରସିପ୍ ଦେବା, ଏସବୁ ଜିନିଷ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଜି ପ୍ରିୟପାତ୍ର ହୋଇଛି ସାରା ଓଡ଼ିଶା, କାହିଁକି ଭାରତ ବର୍ଷରେ ମଧ୍ୟ ଆସି ଆଜି ସେଥିପାଇଁ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ଏବଂ ଆଶା କରୁଛୁ ଆମେ ଆଗାମୀ ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହେବେ ଏବଂ ଲୋକମାନେ ଯେଉଁ ଗରିବ, ଖାଟିଖିଆ, ମା, ଚାଷୀ, ଯୁବକ, ଛାତ୍ର ସମସ୍ତେ ତା'ର ଲାଭ ଉଠିପାରିବେ। ଏହି ପ୍ରଗତି ଓ ପ୍ରକାଶର ଗତି ଆହୁରି ଆଗକୁ ବଢ଼ିବ, ଓଡ଼ିଶା ପୁଣି ତା ନିଜ ସ୍ୱାଭିମାନ ଫେରାଇ ଆଣିବ, ମା ଓଡ଼ିଶା ଭାରତବାନ ପୁଣି ଓଡ଼ିଶା ଶ୍ରେଷ୍ଠ ଭାବରେ ବିବେଚିତ ହେବ, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଶ୍ରେଷ୍ଠ ବିବେଚିତ ହେବ, ଏ ଆଶା ନେଇ ଆଜି ଆମେ ସମସ୍ତେ କାର୍ଯ୍ୟ କରୁଛୁ। ଅରୁଣ ଜିଲ୍ଲା ବିଜେପି ସେପଟେ ସାନଖେମୁଣ୍ଡି ବ୍ଲକର ପି ଜଗନ୍ନାଥପୁରଠାରେ ଆୟୋଜିତ ଜନସମାବେଶରେ ମୁଖ୍ୟମନ୍ତ୍ରୀ 1700 କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ଯୋଗାଣ, ରାସ୍ତା, ସ୍କୁଲ ଓ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଧାୟିକା ନନ୍ଦିନୀ ଦେବୀ, ମନ୍ତ୍ରୀ ବିକ୍ରମ କେଶରୀ ୟାରୁଖ, ସୂର୍ଯ୍ୟନାରାୟଣ ପାତ୍ର, ଉଷା ଦେବୀ, ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ସେଠୀ, ଦେବରାଜ ମହାନ୍ତି, ଶ୍ରୀକାନ୍ତ ସାହୁ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ପ୍ରମୁଖ ମଞ୍ଚାସୀନ ରହିଥିଲେ। ମୁଖ୍ୟମନ୍ତ୍ରୀ ଗସ୍ତକୁ ଦୃଷ୍ଟିରେ ରଖି 32 ଜଣ ପୋଲିସ ଅଧିକାରୀ ଓ 12 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ଆସ୍କାରୁ କ୍ଷୀରୋଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।